ପୁନା ହଁ କଣ ମୋବାଇଲ ଫୋବାଇଲ ଦେଖିଛ କଣ ଖବର କୁହ? ଆଉ କଣ କରିବା ଅତୁଲ ହଁ। ପଢିବା ପାଇଁ ବହୁତ ଅସୁବିଧା ହଉଛି। ହଁ ମାନେ ତମେ ଅନଲାଇନ କ୍ଲାସ କର କଣ? ହଁ ଅନଲାଇନ କ୍ଲାସ କରେ। ଓହୋ ହଁ ଆଉ ଭାବୁଛି ଗୋଟେ ଲାପଟପ ନ ଆଣିଲେ ହବନି ଆଉ। ଓହୋ କୋଉ ବ୍ରାଣ୍ଡ ର ଲାପଟପ ଆଣିଲେ ଭଲ ହବ କହିଲ? ଲାପଟପ ତ ବହୁ ବ୍ରାଣ୍ଡର ଆମ ଦୋକାନରେ ଅଛି। ଯୋଉ ଗୁଣ କମ୍ୟୁନିକେସନ ଦେଖିଛ ଆଜ୍ଞା ନାରାୟଣ ଛକରେ ଦେଖି ସେଠି ନାମୀ ଦାମୀ କମ୍ପାନୀର ହୁଁ। ଭଲ ଭଲ ବ୍ରାଣ୍ଡର ଲାପଟପ ଅଛି। ଅଛି ହଁ କୋଉ କୋଉ ବ୍ରାଣ୍ଡ ର ରହୁଛି? ସାମସଙ୍ଗ ଅଛି, ଏଚପି ଅଛି, ଲେନୋଭୋ ଅଛି। କଣ ଆଣିବ ତମେ? ଆଉ ଅତୁଲ ଆଉ ପଇସା ପତ୍ର ସର୍ଟେଜ ହଉଛି। ଆଉ କଣ ଫାଇନାନ୍ସ ସୁବିଧା ଅଛି? ଫାଇନାନ୍ସ ଗୁଇନ କମ୍ୟୁନିକେସନ ଯିବୁ ସେଠି ଆମର ବିଭିନ୍ନ ପ୍ରକାର ଲାପଟପ ତ ରହୁଛି। ଆଜ୍ଞା ଆଉ ଫାଇନାନ୍ସ ସୁବିଧା ବି ଅଛି। ଆଉ ତା ଦେହରେ ଜିରୋ ଇଣ୍ଟରେଷ୍ଟ ଜିରୋ ପ୍ରୋସେସିଂ ରେ ଲାପଟପ ନେଇଯିବ। ଏତେ ସୁବିଧା ରହୁଛି ହଁ ତାହେଲେ ଭଲ ହେଲା ଆଉ। ତ ଚାଲ ଯିବା ଗୋଟେ କହୁ ଚାଲ ଆଉ ଡେରି ନାହିଁ ହଁ ଯିବା କମ୍ୟୁନିକେସନ। ହଁ ମୁଁ ଗାଡି ନେଇଯିବି ଆଉ। ହଁ